स्वामी की जय। ଜଗତ ପିତା ଶ୍ରୀ ସତ୍ୟ ନାରାୟଣଙ୍କ ପିତି ଅର୍ଥେ ସର୍ବେ ବୋଲ ଆନନ୍ଦ ଏକ ବାହାର ହରି ହରି ବୋଲ ଜଗଜ୍ଜନନୀ ମା ଝଙ୍କଡ଼ବାସିନୀ ସାରଳାଙ୍କ ପିତି ଅର୍ଥେ ମା କମଳାଙ୍କ ପିତି ଅର୍ଥେ ମା ବିମଳାଙ୍କ ପିତି ଅର୍ଥେ ମା ମଙ୍ଗଳାଙ୍କ ପିତି ଅର୍ଥେ ମା ତାରିଣୀଙ୍କ ପିତି ଅର୍ଥେ ସର୍ବେ ବୋଲ ଆନନ୍ଦ ଏକ ବାର ହରି ହରି ପବିତ୍ର ସାଂସ୍କୃତିକ ଅନୁଷ୍ଠାନର କର୍ମକର୍ତ୍ତା ମଣ୍ଡଳୀଙ୍କର ଏବଂ ଏ ପାଲାର ଦର୍ଶକ ଦର୍ଶିକା ମାନଙ୍କର ନାରାୟଣ ମହାପ୍ରଭୁ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକ ବାର ହରି ହରି ପବିତ୍ର ଅନୁଷ୍ଠାନର ଏ ଦ୍ୱିତୀୟ ରଜନୀର ଦ୍ୱିତୀୟ ପର୍ଯ୍ୟାୟରେ ଆମ୍ଭେମାନେ ଆସି ମଞ୍ଚ ଉପରେ ମଞ୍ଚା ଆସିନ ବାଦ୍ୟ ଖଣ୍ଡେ ବଜେଇଥାନ୍ତି। ମହାଶୟ ମଞ୍ଚ ଉପରେ ଆସି ଉପସ୍ଥିତ ହେଇଗଲେଣି। ଆରେ ତମେ କଣ ବଜେଇବ, ଯାହା ତମ ସାନ ଭାଇକି ଶିଖେଇଥିଲ ସିଏ ଆଗରୁ ବଜେଇ ଦେଇଛି। ବଢିଆ ଭାଇ, ସେତିକି ତାଙ୍କ ଦ୍ୱାରା ହବ, ଆଉ ହେଇପାରିବନି। ଯେ ଯୋଉ ଦ୍ୱିପଦ ଲେଖି ଦେଇଥିଲି ତାରି ଛଡା ଆଉ କିଛି ଏପର୍ଯ୍ୟନ୍ତ ବୁଢା ହେଲେ ଶିଖିଲେ ନାହିଁ। ନା କାଲି ଠାକୁରରେ ବସି ଦି ଜଣ ମିଳେଇବ, ପ୍ରଭୁ ଆଇଲେଣି ଆଉ ବିଳମ୍ବ କର। କହୁଛ ଇଏ କାଟିଣୀ, ଏଇ ଭଳିଆ କାଟିଣୀ ତମେ ଖାଟି ପାରିବ? ମୃଦଙ୍ଗରେ ହାତ କେମିତି ମରାଯାଏ ଜାଣିନ? କାଲି ଆସ, ତମ ମଜା ଛଡ଼ଉଛ।
ରାଧା କୃଷ୍ଣଙ୍କ ମନ୍ଦିରରେ ପ୍ରବଳ ମୂଷା ହେଲେ ଗୋଟିଏ ନାହାନ୍ତି ମୂଷା ହେ ମୂଷା କାହିଁକି ମଙ୍ଗଳମୟ ସତ୍ୟ ନାରାୟଣଙ୍କ ଭୟ ପଦ କମଳେ ଶରଣ ପ୍ରାପ୍ତିୟ ରଥେ ବୋଲନ୍ତୁ ପ୍ରେମାନନ୍ଦେ ଆନନ୍ଦ ଏକବାର ହରେ ହରେ ହରି ବୋଲ ଭଗତ ଜନମାନସ ନିବାସାୟ ରାଜା
ଶ୍ରୀକୃଷ୍ଣନାୟ ବିଶ୍ୱ ସ୍ୱର୍ଗ ବିଶ୍ୱର ଗାଦି ନବଲକ୍ଷଣ ଲକ୍ଷିଧମ ଶ୍ରୀକୃଷ୍ଣନାଥ୍ୟ ଧାମ ଜଗ ଧାମ ନମାମିତ ବନ୍ଦେ ତ୍ୱାଂ ପରମେଶ୍ୱରୀ ଭଗବତୀ ବୁଦ୍ଧି ପ୍ରଦାନ ନାରାୟଣ ଦେବଂ ଶୁକ୍ଳ ବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟତେ ସର୍ବବିଘ୍ନୋ ପ୍ରଶାନ୍ତ ଘଙ୍ଗୁରେ ମା ସଦା ବାସ ସିଂହ ବାହିନୀ ସାର ହେ ମାନି ବସତି ମମ ବାକ୍ୟ ଦେବୀ ନମସ୍କରେ ଆକାଶେ ଅଚ୍ୟୁତ ବନ୍ଦେ ମରତେ ତୋ ମାଧବ ମଧା ବାସୁକି ବନ୍ଦେ ତଙ୍ଗ ବନ୍ଦେ ଗୋବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ତମ ଜଗଦ୍ଧିତାୟ କୃଷ୍ଣାୟ ନମୋ ନମୋ ଆପଣମାନଙ୍କର ଭୁବନ ବିଦିତ ଭୁବନ ସୁନ୍ଦର ଭୁବନାନନ୍ଦ ବର୍ଦ୍ଧନ ପରମ ପୂଜନୀୟ ଚିରାନନ୍ଦ ଭଗବାନ କୃଷ୍ଣ ବିଶ୍ୱର କଲ୍ୟାଣ ପାଇଁ ତୃତୀୟ ପାଣ୍ଡବ ପ୍ରାଣାଧିକ ବନ୍ଧୁ ଅର୍ଜୁନଙ୍କୁ କହିଥିଲେ, କହିଲେ ହେ ଅର୍ଜୁନ
ସେଇମାନେ ଜ୍ଞାନୀ ପଦବାଚ୍ୟ ହୁଅନ୍ତି, ଯେଉଁମାନେ ଜାଣନ୍ତି ସମସ୍ତଙ୍କ ଘରେ ମୁଁ ଅବସ୍ଥାନ କରେ ଅବସ୍ଥାନ କରେ, ଆଉ ସମସ୍ତେ ମଧ୍ୟ ମୋ ଘରେ ଅବସ୍ଥାନ କରନ୍ତି। ଆଜ୍ଞା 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 ଆଜ୍ଞା, ଆପଣମାନେ ବିଚାର କରିବେ, ଆପଣଙ୍କର ଈଶ୍ୱର ସର୍ବଜନ ବିଦିତ। ଆଜି ଯଦି ଭଗବାନ ଆପଣମାନଙ୍କର ହୃଦୟରେ ମାନସ କୁଞ୍ଜରେ ବିହରଣ କରୁଥାନ୍ତି, ତେବେ ଆପଣମାନଙ୍କର ଶରୀର ପ୍ରଭୁଙ୍କ ଶରୀର, ପ୍ରଭୁଙ୍କ ଶରୀର। ଏ ବିଶ୍ୱାସକୁ ସନାତନ ଧର୍ମର ସନ୍ତାନ ହିସାବରେ ହୃଦୟରେ ସ୍ଥାନ ଦେଇ ଆପଣଙ୍କର ଅଭୟ ପାଦ ତଳରେ ଈଶ୍ୱରଙ୍କର ଶରୀର ମନେ କରି ଏ ଅଜ୍ଞ ଏ ଅବୋଧ ଅନନ୍ତ ବନନ୍ତ ବାର ଭକ୍ତି ପୂର୍ଣ୍ଣ ଦଣ୍ଡ ସାଷ୍ଟାଙ୍ଗ ପ୍ରଣିପାତ ଅର୍ପଣ କରୁଛି। ଆଜ୍ଞା ପ୍ରଣାମ ଆଜ୍ଞା, ନମସ୍କାର ଆଜ୍ଞା, ଗୁଡ୍ ନାଇଟ ଆଜ୍ଞା। ବାବୁରେ କଣ କହୁନାହାନ୍ତି ଜୀବନର ଅନୁଚିନ୍ତା? କଣ ଆଜିର ଅନୁଚିନ୍ତା ଆପଣ ଭାବୁଛନ୍ତି? ଆଜ୍ଞା ଆମକୁ ସମସ୍ତଙ୍କୁ ଫେରିବା ପାଇଁ ପଡିବ। କୁଆଡେ ଫେରିବା, ବେଳ ଅଛି ଫେରିବା ପାଇଁ? ଆଜ୍ଞା ସମସ୍ତଙ୍କୁ ଫେରିବା ପାଇଁ ପଡିବ। ଆଜ୍ଞା ସେ ବେଳ ଗଲାଣି, ବର୍ତ୍ତମାନ ଆମେରିକା ଆପଣମାନେ କଣ କହୁଛୁ? ଆମେରିକା ପାକିସ୍ତାନ ଚୀନ ରଷିଆ ଯୋଉଭଳିଆ ହଉଛନ୍ତି ଆପଣ ଫେରିବେ କୁଆଡେ? ହଉ ହଉ ସେ କଣ ଆଉ ଫେରେଇ ଦେବେ? ହଉ ରେ, ଲେଖିଥିଲେ ଭଗବାନ ଶଙ୍କରାଚାର୍ଯ୍ୟ, ମା ଗୁରୁ ଧନ ଜନ ଯୌବନ ଗର୍ବମ ହରତି ନିମେଷାତ କାଳ ସର୍ବମ। କାଳ ସର୍ବମ ବାବା, ବଢିଆ କଥା। ଟିକେ ଦୋହଲି ଗଲେ ଗଳି ପଡିବା, କେତେ ତଳେ ଥବା କେହି କାହାକୁ ଦେଖିପାରିବ ନା ଦେଖିପାରିବ ବାବୁରେ। ସେ କଥାକୁ ତମେ ପଛକୁ ରଖିଦିଅ, ଦେଖିବା ଆଜିର ଅନୁଚିନ୍ତା। ଆଜ୍ଞା ଆପଣ ମାନଙ୍କର କମଳାପତି ଅଷ୍ଟକ ପରମ ପୂଜ୍ୟ ପାଦ ବ୍ୟାସ ଦେବ ତ୍ରିପୁର ବନ୍ଦିତ ବ୍ୟାସ ଦେବ ଆପଣ ମାନଙ୍କର ମଙ୍ଗଳ ପାଇ କଣ କହିଲେ? ଗୋଟିଏ ସୁନ୍ଦର ଶ୍ଳୋକଟିଏ ଆଜ୍ଞା ଲେଖିଲେ ଆପଣ ମାନଙ୍କ ପାଇଁ। ଆପଣଙ୍କର ଦେବତା ମାନେ ଦିନେ ଯାଇ ଭଗବାନଙ୍କ ନିକଟରେ ପ୍ରାର୍ଥୀ ଯାଇଥିଲେ, ପ୍ରଭୁ ଆମକୁ ମନୁଷ୍ୟ ଜନ୍ମ ଦିଅ। ମନୁଷ୍ୟ ଜନ୍ମ ପାଇଁ ଦେବତା ମାନେ ଆଜି କାଙ୍ଗାଳ ହଉଛନ୍ତି ଆଜ୍ଞା, ଭିକାରୀ ହଉଛନ୍ତି। ବ୍ୟାସ କହୁଛନ୍ତି ହେ ମନୁଷ୍ୟ ହେ ମନୁଜା, ଦେବତା ମାନେ କାନ୍ଦୁଛନ୍ତି ଯୋଉ ଶରୀର ପାଇଁ, ସେ ଶରୀର ପ୍ରଭୁ ଦେଇଛନ୍ତି, ଆପଣ ପ୍ରଭୁ ପ୍ରୀତି କାର୍ଯ୍ୟରେ ନିଜକୁ ଲଗେଇ ଦିଅନ୍ତୁ। କେମିତି ଲେଖିଲେ? କେମିତି ମନୁଷ୍ୟ ଜନ୍ମ ମିମଂ ଭୂମି ଦୁର୍ଲଭମ ମର ଇତି ବିଚିନ୍ତଂ ସୁରୈରପି ବାଞ୍ଛିତମ ବିଷୟା ଲମ୍ପଟ ତାମ ପହାୟ ବୈ ଭଜତରେ ମନୁଜା କମଳା। ଭଗବାନ ଯେତେବେଳେ ଆପଣମାନଙ୍କୁ ଏ ଦୁର୍ଲଭ ଜନ୍ମ ଦେଇଥିଲେ, ଆପଣମାନଙ୍କ ହାତରେ ଗୋଟେ ଚିଠା ଧରେଇ ଯାଇଥିଲେ ଠାକୁର। ସେ ଚିଠା ଆମେ କଣ କଲୁ? ଚିଠାଟି ହଜି ଯାଇଛି। ଠାକୁର ଆଜ୍ଞା ଆମକୁ ପଠେଇଲା ବେଳେ ଆମର କର୍ମ ବିଷୟରେ ଆମର ଆଚରଣ ବିଷୟରେ ଗୋଟିଏ ଚିଠାଟିଏ ଦେଇଥିଲେ। ବାବୁରେ ଆପଣ ମାନେ ଯେତେ ବଡ଼ ଜ୍ଞାନୀ ହୁଅନ୍ତୁ, ଯେତେ ବଡ଼ ପଣ୍ଡିତ ହୁଅନ୍ତୁ, ଯେତେ ବଡ଼ ଓଜସ୍ୱିନୀ ଜ୍ଞାନର ଅଧିକାରୀ ହୁଅନ୍ତୁ, ଈଶ୍ୱର ତାକୁ ଗ୍ରହଣ କରିବେ ନାହିଁ? ଈଶ୍ୱର ଆପଣମାନଙ୍କ ଠାରୁ ଗୋଟିଏ କଥା ଗ୍ରହଣ କରନ୍ତି। ସାର କ'ଣ କହିଲେ ସେଇଟା? ପରମହଂସ ଠାକୁର ଅଭିନ ସୁନ୍ଦର ଯୁଗାବତାର ପୁରୁଷ ଜଗତଗୁରୁ ଠାକୁର, ସେ ଗୋଟିଏ ପଦ ଆଜ୍ଞା ଆପଣମାନଙ୍କ ପାଇଁ କହିଲେ, ପ୍ରଭୁ ନବା ପାଇଁ ଅନେଇକିରି ବସିଛନ୍ତି। ସେ ପଦଟା ଟିକେ କୁହନ୍ତୁ। ହେଲେ ଏ ସ୍ଥିର କର ବାଗେ ନିଜ ମଣ୍ଡଳୀ ଗୁରୁଜନ ମଣ୍ଡଳୀ ଭଗବାନ ଗ୍ରହଣ କରନ୍ତି ଆପଣଙ୍କର ପବିତ୍ର ଆଚରଣକୁ। ଜୀବନରେ ଯଦି ଆଚରଣ ନାହିଁ କିଛି ନାହିଁ, ଆଚରଣ ହେଉଛି ଆପଣ ମାନଙ୍କର ଜୀବନର ପ୍ରଥମ ଆଶୀର୍ବାଦ, ପ୍ରଥମ କଲ୍ୟାଣ। ଆପଣ ମାନେ ଜାଣିଥିବେ ବିଜ୍ଞାନୀ, ଜାଣିଥିବେ ଜ୍ଞାନୀ ମଣ୍ଡଳୀ, ଜାଣିଥିବେ ଅତି ମାନବ ମଣ୍ଡଳୀ, ପ୍ରଭୁ ରାମଚନ୍ଦ୍ର ଆସିଥିଲେ ଯୁଗାବତାର ପୁରୁଷ, ଆପଣ ମାନଙ୍କର ନବମୀ ତିଥିରେ ଆସିଲେ, ନଅଟି ରତ୍ନ ମନ୍ଦିର ଆପଣ ମାନଙ୍କ ପାଇଁ ସଜେଇ ଯାଇ ଚାଲିଗଲେ।
ଭଗବାନ କୃଷ୍ଣ ଅଷ୍ଟମୀ ତିଥିରେ ଅବତୀର୍ଣ୍ଣ ହେଲେ ଧରାଧାମରେ, ସେ ଆଠଟି ରତ୍ନ ମନ୍ଦିର ସୁସଜ୍ଜିତ କରି ଆପଣ ମାନଙ୍କ ପାଇଁ ରଖିଦେଇ ଯାଇଛନ୍ତି, ଈଶ୍ୱର ଆମକୁ କଣ ନ ଦେଇଛନ୍ତି? ଆଜ୍ଞା ଆମେ ମାନେ କେହି ଗରିବ, ଆମେ ସବୁ ଧନୀ ଆଜ୍ଞା। ଆଖି ଦିଟା ବିକିଦେଲେ 50 ଲକ୍ଷ, ହାତ ଦିଟା ବିକିଦେଲେ 1 କୋଟି ଟଙ୍କା ଆଜ୍ଞା, କିଡ଼ନୀ ଗୁଡ଼ାକ ବିକିଦେଲେ 2 କୋଟି ଟଙ୍କା। ଭଗବାନ ଆମକୁ କଣ ନ ଦେଇଛନ୍ତି? ଆପଣମାନେ ସମସ୍ତେ ଲକ୍ଷ୍ମୀ ନାରାୟଣଙ୍କର ପୁଅ, ସମସ୍ତେ ଧନୀ ଆଜ୍ଞା। ନିଜକୁ ଆପଣମାନେ କେବେ ଦୁର୍ବଳ ମନେ କରିବେନି, ହେଳିତ ଲାଞ୍ଛିତ ଅବହେଳିତ ବୋଲି ଆପଣ ମାନେ ନିଜକୁ ହୃଦୟ ମଧ୍ୟରେ ସ୍ଥାନ ଦେବେନି। ଆଜ୍ଞା ଜୀବନରେ ଯଦି ଆଚରଣ ନାହିଁ, ଏ ପ୍ରବଚନରେ ଲାଭ କଣ ଅଛି? ଯେତିକି ଆପଣ ମାନେ ଆଚରଣରେ ବିକଶିତ କଲେ ସେତିକି ଫଳ ଆପଣ ମାନେ ପାଇଲେ। ପ୍ରଭୁ ରାମଚନ୍ଦ୍ର ଆସିଥିଲେ ଆଜ୍ଞା, ଆପଣ ମାନେ ବିଚାର କରୁଥିବେ, ମୋର ବିଚାରକ ମଣ୍ଡଳୀ 9ଟି କଥା ଆପଣ ମାନଙ୍କ ପାଇଁ ଦେଇଦେଇଗଲେ ପ୍ରଭୁ ରାମ। ତାଙ୍କର ଆଜ୍ଞା ସ୍ତ୍ରୀକି ନେଇଗଲା ରାବଣ, ତାଙ୍କର ମାଡ଼ଗୋଳ ନାଗିଲେ, ତାଙ୍କର ମଲେ, ତାଙ୍କର ବିନାଶଶୀଳ ହେଲେ, ସେଗୁଡ଼ାକରେ ଆମର କିଛି ନାହିଁ, ତାଙ୍କର ଘରେ ବେପାର ଆଜ୍ଞା। ଆମ ସମାଜ ପାଇଁ କ'ଣ ସେ ଦେଇଗଲେ? 9ଟି ଅପୂର୍ବ ଚିନ୍ତା ଦେଇଯାଇଛନ୍ତି ବାବୁ ରେ, କହିଲେ ଆଚାର ବିନୟ ବିଦ୍ୟା ଏ ପ୍ରତିଷ୍ଠା ତିନିଥ ଦର୍ଶନ ନିଷ୍ଠାବୃତ୍ତି ତପୋଦାନ ଆଜ୍ଞା ଏ କୁଳେ କୁଳେ ଭଦ୍ରାଚାର ଇଲ ଇଲ ରେ ଛିଡ଼ାଇ ପଇଲୁ ଟିକେ ଧନ ଗଣି ଦେଲୁ ରେ। ଇଏ ବିଶ୍ୱ ଦରବାରରେ ଏକମାତ୍ର ପୁଅ ରାମଚନ୍ଦ୍ର ହେଉଛନ୍ତି ଭଦ୍ର, ଆଉ ଭଦ୍ର ଶବ୍ଦ କୌଣସି ସ୍ଥାନରେ ନିଜୋଜିତ କରାଯାଇ ନାହିଁ। ଆଉ ଆପଣମାନେ ଜ୍ଞାନୀ, ଆପଣମାନେ କହିପାରନ୍ତି ଆଉ ଗୋଟେ ଜାଗାରେ ଦିଆଯାଇଛି ନୃସିଂହ ଭଦ୍ର, ନୃସିଂହ ଭଦ୍ର ନୁହନ୍ତି ଆଜ୍ଞା, ସେ କଣ? ନୃସିଂହ ଭୀଷଣଂ ଭଦ୍ରମ, ଭୟଙ୍କର ଭଦ୍ର। କିନ୍ତୁ ଆଜ୍ଞା ଜଣେ ଭଦ୍ର ପୁଅ ଜନ୍ମ ହେଇଥିଲେ ପ୍ରଭୁ ରାମ, ତାକୁ ଆପଣ ମାନଙ୍କର 54 ଖଣ୍ଡ କାବ୍ୟ ଆପଣ ମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଜୀବନରେ ସଂଗ୍ରାମ କରି ରଚନା କରିଥିଲେ, ଯୋଉ ବରଣ୍ୟ ପ୍ରତିଭା ଘୁମ ସୁର ପର୍ବତ ଉପରେ କବି ସମ୍ରାଟ ବରଣ୍ୟ ଭଞ୍ଜ ମହୋଦୟ, ସିଏ ଆଜ୍ଞା ବୈଦେଶ ବିଳାସରେ ଗୋଟିଏ ପଦ ଆପଣ ମାନଙ୍କୁ ଆଜ୍ଞା କହିଲେ, ସୁନ୍ଦର ପଦଟିଏ କହିଲେ, ବାସବାଦୀ ଦେବେ ହବି ଭୁଞ୍ଜି ପାଦ ମଣ୍ଡଳୀ, ଯେତେବେଳେ ମୁନି ଋଷି ମାନଙ୍କର ଓଙ୍କାର ଧ୍ୱନିରେ ଘୃତ ଧାର ଅର୍ପଣ କରିଲେ, ଦେବତା ମାନେ ଆନନ୍ଦରେ ଘୃତ ଧାର ପାନ କରି ଆଶୀର୍ବାଦ ବର୍ଷଣ କରିଲେ ଆଜ୍ଞା। ଆପଣଙ୍କର ପ୍ରଭୁ ରାମଚନ୍ଦ୍ର ହାତ ଯୋଡ଼ି ଦେଲେ, କହିଲେ ଗୁରୁଜୀ ସରିଗଲା ଯଜ୍ଞ କାର୍ଯ୍ୟ, ଏଣିକି ଆମକୁ ଆଦେଶ ହେଲେ ଆମେ ଫେରିଯିବୁ, ପ୍ରତ୍ୟାବର୍ତ୍ତିତ ହେବୁ। ଏଇଠି ଆଜ୍ଞା ଆପଣ ମାନେ ଓଜସ୍ୱିନୀ, ଆପଣ ମାନେ ବିଚାର କରନ୍ତୁ ରାମଚନ୍ଦ୍ର ଭଦ୍ର ପଦବାଚ୍ୟ କେମିତି ହେବେ? ଗୋଟେ ସ୍ତ୍ରୀକି ମାରିଲେ ଆଜ୍ଞା, ଗୋଟେ ସ୍ତ୍ରୀକି ମାରିଲେ, ଦଶମ ସ୍କନ୍ଦ ଭାଗବତର ଗୋପଲୀଳା, ଗୋପଲୀଳା ଚତୁର୍ଥ ଅଧ୍ୟାୟରେ ଯେତେବେଳେ କଂସ ଭଉଣୀ ଭେଣେଇକି ରଥରେ ବସେଇକିରି ଯାଉଥିଲା, ଦୈବ ବାଣୀ ହେଲା, ଦୈବ ବାଣୀ ହେଲା, କହିଲେ ରେ କଂସ ତୁ ଯାହାକୁ ରଥରେ ନଉଛୁ ତା ପୁଅ ତତେ ମାରିବ, ଏ ଯା ରଥ ବାହୁ ତୁ ସତେରେ ତୋତେ ମାରିବେ ତାକୁ ମରେ। ଜ୍ଞାନୀ ମଣ୍ଡଳୀ ଆଜି ଦୈବ ବାଣୀ ହେଲା, କଂସରେ ଯାହାକୁ ରଥରେ ବସେଇ ନଉଛୁ ତାରି ପୁଅ ତତେ ମାରିବ। ସଙ୍ଗେ ସଙ୍ଗେ ଆଜ୍ଞା ଧୋଇଲା ଭଉଣୀର କେଶ ମାରିଦେବ ବୋଲି, ମନରେ ବିଚାର କଲା କଂସାସୁର ଆଜ୍ଞା, ମନରେ ବିଚାର କଲା,
କହିଲା ଜୀବନ ପାଇଁ ଗୋଟେ ଏତେ ବଡ ପାପ ମୁଁ କରିବି, ରାକ୍ଷସ ହେଲେ ମଧ୍ୟ ସମସ୍ତଙ୍କର ବିବେକ ଶକ୍ତି ଅଛି, ବିନିଶ୍ଚିତ ହେ ଜ୍ଞାନୀ ହେ ପଣ୍ଡିତ ମଣ୍ଡଳୀ, ଆପଣ ମାନେ ବିବେକ ଦ୍ଵାରା ବିଚାର କରିକିରି କାର୍ଯ୍ୟ କରିବେ, ମନ ଦ୍ଵାରା ଯଦି ଆପଣ ପରିଚାଳିତ ହେବେ ବିପଦରେ ପଡ଼ିବେ, ମନ ନେଇ ବିପଦରେ ପକେଇଦେବ, ବିବେକ କାହାକୁ ବିପଦ ଦେଇନି, ବିପଦ କାହା ବି କରିନି। କଂସ ସେଠି ଭାବିଛି କହିଲେ ସ୍ତ୍ରୀ ଗର୍ଭିଣୀ ଶିଶୁ ବଧରେ ହେଉ ପାପର ମଧ୍ୟରେ ପ୍ରମାଦରେ, ଆଜ୍ଞା ଶିଶୁ ଲେଖାଯାଇଛି କିନ୍ତୁ ପଣ୍ଡିତ ମାନେ ଜ୍ଞାନ ସଂକଳନ କରି କହିଲେ ସୋସା, ମାନେ ଭଉଣୀ, ଗର୍ଭରେ ଛୁଆଟାଏ ତ ଅଛି, ଆଉ ତାକୁ ଦି ଥର କାହିଁକି ଆଜ୍ଞା ନିରୁକ୍ତି ବାଚକ ଶବ୍ଦ ପ୍ରୟୋଗ କରିବେ, ତେଣୁ ଆଜ୍ଞା ସ୍ତ୍ରୀବଦ୍ଧ କରିବା ପାଇଁ ମନା କରାଯାଇଛି, ଗର୍ଭ ହତ୍ୟା କରିବା ପାଇଁ ମନା କରାଯାଇଛି, ଆଉ ଭଉଣୀକି ମାରିବା ପାଇଁ ମଧ୍ୟ ମନା କରାଯାଇଛି। ଇଏ ହଉଛି ଭାଇ ଭଉଣୀର ଦେଶ ଆଜ୍ଞା, ଭଉଣୀ ଭାଇର କି ଆନନ୍ଦମୟ ସମ୍ପର୍କ ଆପଣ ମାନେ ଅନୁଭୂତିରେ ଆଣୁଥିବେ ଜଗନ୍ନାଥ ମନ୍ଦିରର ଦର୍ଶନ କଲେ। କିନ୍ତୁ ଆଜି ଦୁଃଖ ଲାଗେ, ଭଉଣୀ ମାନେ ବାପା ନାଁରେ କୋଠା ବାଟି ଅଛି ବୋଲିକିରି ଯାଜପୁର ରୋଡ଼ରେ କେସ୍ କରି ଭାଇକି କନ୍ଦୁଛି, ଓଲୋ ଜଗନ୍ନାଥ ସଂସ୍କୃତିରେ ଜନ୍ମ ହେଇକିରି ଭୁଲ ବାଟରେ ପାଦ ଦେଇ ଦଉଛନ୍ତି ଆଜି ଆଜ୍ଞା ବାବୁରେ, ଧୀରେ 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 ଦ୍ୱିତୀୟ ପାଳି ପାଲା ଇଏ ହେଉଛି ଆଜ୍ଞା। ଆପଣ ମାନେ ବିଚାରକ ସମାଜ ମୋର ବିଚାର କରୁଥିବେ ଆଜ୍ଞା, ଯଦି ସ୍ତ୍ରୀ ହତ୍ୟା କରିବା ଆପଣ ମାନଙ୍କର ଆଜ୍ଞା ଅମାର୍ଜନୀୟ ଅପରାଧ, ତାହେଲେ ଆଜ୍ଞା ରାମଙ୍କ ଭଳିଆ ଯୋଗ୍ୟ ପୁଅ ସ୍ତ୍ରୀ କେମିତି ମାରିଲେ, ଓଲୋ ସେ ଗୋଟେ ଯକ୍ଷ କନ୍ୟାକୁ ମାରିଦେଲେ, ରାକ୍ଷସ ବୋଲି କହନ୍ତି କିନ୍ତୁ ସେ ରାକ୍ଷସ ନୁହେଁ, ତାରକାକୁ ମାରିଦେଲେ ସେ ହେଉଛି ଯକ୍ଷ କନ୍ୟା ଆଜ୍ଞା। ତାରକା କହିବା ପାଇଁ ଗଲେ ତଟସ୍ଥା ଶକ୍ତି, ଯିଏ ଡରାଏ ଯିଏ ଭୟଙ୍କର ଡରାଏ ତାର ନାଁ ହେଉଛି ତାରକା, ସେଟା ହେଉଛି ଆଜ୍ଞା ତଟସ୍ଥ ଶକ୍ତି। ତାର ଯୋଡ଼ାଏ ପୁଅ ହେଇଦେଲେ ଆଜ୍ଞା, ଗୋଟେ ହେଇଦେଲେ ସୁବାହୁ ଆଉ ଗୋଟେ ହେଇଦେଲେ ମାରିଚ ଆଜ୍ଞା, ଯୋଡ଼ାଇ ପିଲା ହେଇଦେଲେ ସୁବାହୁ ପ୍ରମୁଖାନ ହତ୍ୱା, ସୁବାହୁକୁ ଆଜ୍ଞା ପୋଡ଼ିଦେଲେ ମାରିଚ ସାଗରେ କ୍ଷିପିତମ, ମାରିଚକୁ ଫୋପାଡ଼ି ଦେଲେ କି ଦିଟାଙ୍କ ପୁଅକୁ ପୋଡ଼ିଦେଲେନି ନାଇଁ ଆଜ୍ଞା। ପୁରାଣ ଯେତିକି କହେ ସୁବାହୁ ଶବ୍ଦର ଅର୍ଥ ହେଉଛି ଅହଙ୍କର ମିତି ବୃଦ୍ଧାଭିମାନ, ପୁରୁଷାକାର ଶକ୍ତି ଅହଙ୍କାର ଶକ୍ତିର ନାଁ ହେଉଛି ସୁବାହୁ, ତାକୁ ପୋଡ଼ିଦେଲେ ପ୍ରଭୁ ରାମଚନ୍ଦ୍ର ପୋଡ଼ିଦେଲେ ଆଜ୍ଞା, ଯୋଗ ଅଗ୍ନିରେ ଆପଣଙ୍କ ଶରୀରରେ ଥିବା ଅହଙ୍କାରକୁ ପୋଡ଼ି ଦିଅନ୍ତୁ, ଯୋଗାଗ୍ନିରେ ପୋଡ଼ି ଦିଅନ୍ତୁ, ଏଇ ରାମାୟଣର ନ୍ୟାୟ। ଆଉ ଆଜ୍ଞା ଆପଣ ମାନଙ୍କର ମାରିଚ ମାୟା ମାୟା ପଡ଼ି ହବ ନାହିଁ, ତାକୁ ଫୋପାଡ଼ି ଦେଲେ ପବନ ଅସ୍ତ୍ରରେ, ପବନ ଅସ୍ତ୍ର କହିଲେ ପ୍ରାଣାୟାମ ଅସ୍ତ୍ର ଦ୍ଵାରା ଶରୀରସ୍ଥ ମାୟାକୁ ଫୋପାଡ଼ି ଦିଅନ୍ତୁ, ମାରିଲେ ଆଜ୍ଞା ଆପଣ ମାନଙ୍କର ଇଏ ଯକ୍ଷ କନ୍ୟାକୁ। ବାବୁରେ କାହିଁକି ମାରିଲେ ନା ଆଜ୍ଞା, ଯୋଉମାନେ ଏଇ ଛଅଟା କର୍ମ କରନ୍ତି ତାଙ୍କୁ ଆଜ୍ଞା ବଦ୍ଧ କରାଯାଏ, କହିଲେ ଅଗ୍ନି ଦଘର ଦଶଇବ ଶସ୍ତ୍ରା ପାଣି ଧନାପ କ୍ଷେତ୍ର ପୁର ଦାରାଜ ଆଜ୍ଞା ଏ ସଡ଼େଇ ବାପା ମାନେ ଏ ଛଅ ଜଣ ମୃତ୍ୟୁଦଣ୍ଡ ପାଇବାର ଯୋଗ୍ୟ। ଅଗ୍ନିଦ କବାଟପଦାରୁ ଦେଇ ଦେଇ ନିରୀହ ପରିବାରକୁ ଯୋଉମାନେ ଅଗ୍ନି ପ୍ରଜ୍ୱଳିତ କରି ଭସ୍ମ କରି ଦିଅନ୍ତି ତାଙ୍କୁ ମାରି ଦିଅନ୍ତୁ, ପାପ ନାହିଁ। ଗରଦ ଗର କହିଲେ ବିଷ, ଯିଏ ଔଷଧରେ ବିଷ ମିଶଉଛନ୍ତି ଖାଦ୍ୟରେ ବିଷ ମିଶଉଛନ୍ତି ତାଙ୍କୁ ମାରିଦିଅ, ଲକ୍ଷ ଲକ୍ଷ ମନୁଷ୍ୟକୁ ଯିଏ କ୍ଷତ ବିକ୍ଷତ କରିବା ପାଇଁ ଅନ୍ୟାୟ ଆଚରଣ କରୁଛନ୍ତି ତାଙ୍କୁ ମାରି ଦିଆଯାଉ। ଅଗ୍ନିଦ ଗରଦ ଶୈବ ଶସ୍ତ୍ରା ପାଣି, ଗୋଟିଏ ନିରୀହ ଭଦ୍ର ଲୋକକୁ ଯିଏ ଗୋଡ଼େଇ ଗୋଡ଼େଇ ମାରୁଛି ବିନା କାରଣରେ ଅହଙ୍କାର ଅହଙ୍କାରର ପ୍ରଚାର କରୁଛି ତାକୁ ମାରି ଦିଅନ୍ତୁ। ଅଗ୍ନିଦ ଗରଦ ଶୈବ ଶସ୍ତ୍ରା ପାଣି ଧନାପହ, ଆପଣଙ୍କ ଘରୁ ଯିଏ ଜବରଦସ୍ତ ପଶି ଧନ ନେଇଯାଉଛି ତାକୁ ମାରିଦେଲେ ଦୋଷ ନାହିଁ। କ୍ଷେତ୍ର ଜମି ଯିଏ ଦଖଲ କରୁଛି ଜବର ଦଖଲ କରୁଛି ତାକୁ ମାରିଦେଲେ ଦୋଷ ନାହିଁ।
ସେଇଟା ଥିଲା ଆଜ୍ଞା ଅଗସ୍ତି ମୁନିଙ୍କର ଆଶ୍ରମ, ତା ନାଁ ସିଦ୍ଧବନ। ଏଇ ଯକ୍ଷ କନ୍ୟା ତାରକା ମୁନି ଋଷି ମାନଙ୍କୁ ଖାଇ ଗୋଡେଇଲା ପଳେଇ ଗଲେ, ଜବରଦଖଲ କରିଥିଲେ ଆଜ୍ଞା ଆପଣ ମାନଙ୍କର ତାରକା। ଯୋଉମାନେ ଭୂମିକି ଜବରଦଖଲ କରନ୍ତି ସେମାନେ ଆତ୍ମତାଇ ତାଙ୍କୁ ମାରି ଦିଆଗଲେ, ଦୋଷ ନାହିଁ ରାମ ମାରିଦେଲେ। ଶେଷ କଥାଟା ରହିଲା କଣ କଣ ଦାର ଉପହାରିସ ଆଉ କାମ କଣ ଦୂର।